ଜୟ ତୁ ମଙ୍ଗଳା ମାଙ୍ଗ ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଙ୍ଗ ଦୂରତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତେ ଯେଉଁ ଜନ, ମହାଘର ସଙ୍କଟରୁ ପିଟାଉ ବହନ। ଅଦୋଷକ ଦୋଷ ହୁଏ ତା ନାମ ଧଇଲେ, ବିପତ୍ତି ନଥାଏ ମାଙ୍ଗ ତତେ ଆଶା କଲେ। ତୋହର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଏ। ଅନାଥକୁ ଦୟା ମାଗ ତୁହି କରିପାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକୁ ଯେ ଉଜାଡ଼ୁ। ଯେତେବେଳେ ପ୍ରାଣ ଖୋଜେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗ ଫିଟାଉ ସଙ୍କଟ। ତୋହର ବାର ବ୍ରତକୁ ଜୟ କରେ ଚିନ୍ତା, ପାଏ ସେ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗ ପନ ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅଧରେ ସାରଥି। ଚଣ୍ଡୀରେ ଚାମୁଣ୍ଡା ମାଗ ଖଟତିଏ ବର, ଏମାନଙ୍କ ସଙ୍ଗେ ଘେନି ଭ୍ରମଣ ତୋହର। ପୟର ଅଳତା ଭାର ସିନ୍ଦୁରର ଚିତା, ରଙ୍ଗ ବସନରେ ମାଗ ସିଂହ ଶୋଭିତା। ସିଂହର ପିଠିରେ ମାଗ ବିଜେ କରି ଯାଉ, ତମକ ପଡ଼ିଲେ ମାଗ ନ ବଞ୍ଚନ୍ତି ଆଉ। ନମସ୍ତେ ଶାରଳା ମାଗ ଶଙ୍କର ଭବାନୀ, ଦୟା କର ମତେ ମାଗ ଦୈନନ୍ଦ ନାଶିନୀ। ଅଥଳ ସମୁଦ୍ରେ ମାଗ ବୁଡ଼ିଲା ମୋ ଭେଳା, ଦୁସ୍ତାର ପଡ଼ିଲା ମାତ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗ ବନ୍ଧୁ କୂଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିଦ୍ୟାଗିରି ବାସିନୀ ମା ହିମମନ୍ତ ଦୁହିତା, ଏମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗ ଶାରଳା ବୋଲାଇ, କାକଟପୁରରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଜୁହ ମାଗ ସିନ୍ଦୁର ମୁଖମଣି, କଣା କରି ରହିଲୁ ମାଗ ଅଭୟ ରାମ ଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗ ନାମ ଚଚିକାଇ। ସମ୍ବଲପୁରରେ ରହିଲୁ ନାମ ସମଲାଇ, ଯାଜପୁରରେ ରହିଲୁ ମାଗ ନାମ ବିରଜାଇ। ପଶ୍ଚିମ ରହିଲୁ ମାଗ ନାମ ହିଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ପୁରୀ ରହିଲୁ ଯେ ନାମ ଭଗବତୀ, ସକଳ ଆମର ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗ କେ ପାରିବ କହି, ମାଡ଼ି ବସୁ ଦଶ ଦିଗ ମହାମାଇ। ସମସ୍ତେ ଚଚିକା ତୁମେ ହରଙ୍କର ବାମା, କେ କହି ପାରିବ ମାଗ ତୁମରି ମହିମା। ଡମ୍ବୁରୁ ମଝା କଟି ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ତୋର ଅଟେ ଗୋସାମଣି। ଲହ ଲହ ଜିଭ ମାଗ ଘର ଦନ୍ତ ପାଟି, ନମ ଆଦିମାତା ତୁହି ବିଜେ ସିଂହ ପିଠି। ନାନା ପୁଷ୍ପମାଳ ମାଗ କୁଙ୍କୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାତା ଉଦ୍ଧାର ଯେ ତୁହି। ତ୍ରେତୟା ଯୁଗରେ ତତେ ସୁମରିଲେ ରାମ, ପ୍ରସନ୍ନ ହୋଇଲେ ମାତା କଲୁ ପୁନ କାମ। ତୁମର ଆଜ୍ଞାରେ ରାମ ଲଙ୍କା କରେ ଜୟ, ରାବଣ ମାରି ସୀତା ଆଣେ ରାମ ରାୟ। ନମସ୍ତେ ଶାରଳା ବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ସୁମରଣ ପୁରୁଥିବ ମନ ବାଞ୍ଛା। ତୁମର ଚରଣ ମୋର ରହୁ ମନ ସ୍ଥିର, ଅଳି କରେ ଅଧମ ସନ୍ତାନ ତୋହର।